बाबा मठ एटा काଣା କୁହାଯାଉଛି? ଗୁଣ୍ଡରି ବାବା ମଠ। ଏଠି ଯଜ୍ଞ ମାନେ କେବେ ହେଇଛି? ମାଘ ମେଲାରେ। ଶୁଭ ସକାଳ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଫିଲ୍ଡ ଆଡ଼କୁ ଆସିଥିଲୁ। ତ ବର୍ତ୍ତମାନ ଦେଖୁଛନ୍ ଆଉ ବର୍ଷାଟା ବହୁତ ପରିମାଣରେ ବର୍ଷା ହେଉଥିଲା। ଆଉ ଆଜି ଗୋଟେ ଅନ୍ୟ ପ୍ରକାର ମାନେ ଦୃଶ୍ୟ ଦେଖିବାକୁ ପଡ଼ୁଛି। କାହିଁକିନା ଦେଖିପାରୁଥିବେ ଚାରିଆଡ଼େ ବର୍ଷା ହେଲା ଦିଶିଛି, କିନ୍ତୁ ବର୍ଷା ନାହିଁ। ଏଇଟା ସବୁ ମେଘୁଆ, ଚାରିଆଡ଼େ ପୁରା ଅନ୍ଧାର କରିଦେଇଛି। ଜଙ୍ଗଲ ପାହାଡ଼ ପୁରା ଅନ୍ଧାର, ପୁରା ଦେଖିପାରୁଥିବେ ସବୁଆଡ଼େ ପୁରା ବର୍ଷା ଭଳିଆ ମେଘ ଦିଶୁଛି। ଆଉ ସୂର୍ଯ୍ୟ ମଧ୍ୟ ଦେଖୁଛ ପୁରା ଢାଙ୍କି ଦେଇଛି ମେଘ ଭଳିଆ, ବର୍ଷା ଯେମିତି ହେଇଛି ସେମିତି ଦିଶୁଛି। ତ ଏଇଟା ମେଘ ପୁରା ଢାଙ୍କି ଦେଇଛି, ପୁରା ଅନ୍ଧାରେ ଅନ୍ଧାର, ପୁରା ସବୁ ପାହାଡ଼ ସବୁ ମାନେ ଜଙ୍ଗଲ ପାହାଡ଼ ସବୁ ଯାକ ପୁରା ଢାଙ୍କି ଦେଇଛି ଅନ୍ଧାର କରି। ତ ମୁଁ ଆସିଥିଲି ଫିଲ୍ଡ ଆଡ଼କୁ, ସକାଳୁ ମୁଁ ଦେଖିଲି ଯେଉଁ ପ୍ରକାର ମାନେ ମେଘ ଢାକିଛି। ମୋତେ ବି ବର୍ଷା ହେଉଛି ବୋଲି ସନ୍ଧ୍ୟାବେଳ ହେଉଥିଲା, କିନ୍ତୁ କିଛି ଦେଖିଲା ପରେ ଅନ୍ଧାର ଦିଶିଛି। ଏ ଦେଖୁଛନ୍ତି ପୁରା ଚାରିଆଡ଼େ ପୁରା ଧଳା ଦିଶିଛି, ମେଘଟା ପୁରା ଅନ୍ଧାର କରିଦେଇଛି। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଅଛୁ ଗୋଟେ ଜଙ୍ଗଲ ଭିତରେ। ଆଉ ସେ ଜଙ୍ଗଲ ଭିତରେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ଆଉ ବହୁତ ଆନନ୍ଦିତ ଜାଗା ରହିଛି। ଆଉ ସେ ଜାଗା ଭିତରେ ଗୋଟେ ବାବା ମଠ ଦେଖିଲୁ। ସେ ଜାଗା ବାବା ମଠଟା ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ ସେ ବାବା ମଠ ପାଇଁ ବହୁତ ରାସ୍ତା ବଢ଼ିଆ ହେଇଛି। ଆଉ ଏଠି ଦେଖିପାରୁଥିବେ ସେ ବାବା ମଠଟା ରହିଛି। ଆଉ ଆକୁ ମଧ୍ୟ ବହୁତ ସୁନ୍ଦର ଜାଗା, ବହୁତ ମନ୍ଦିରଟା ମାନେ ଯେଉଁଟାକି ମାନେ ହୋମ ଯଜ୍ଞ ଯେଉଁ କରାଯାଏ ସେ ଜାଗାଟା ବହୁତ ରହିଛି। ଆଉ ଏଠି ଦେଖିପାରୁଥିବେ ମନ୍ଦିରଟା ଏଠା ଏମିତି ପ୍ରକାର ରହିଛି। ଆଉ ସେ ମାନେ ସର୍ପ ମାନେ ନାଗସାପଙ୍କର ଏଇଟା ରହିଛି। ଏଠି ମନ୍ଦିର ବନା ହେଇଥିଲା। ଆଉ ବହୁତ ବଢ଼ିଆ ଦେଖିପାରୁଥିବେ, ବହୁତ ମାନେ ସୁନ୍ଦର ଜଙ୍ଗଲ ଭିତରେ ସୁନ୍ଦର, ମାନେ ଯେଉଁଟାକି ଭଗବାନଙ୍କର ଆବିର୍ଭାବଟା ହୋଇଥିଲା ସେ ଜାଗାଟା ବହୁତ ଆନନ୍ଦିତ ଜାଗା ରହିଛି। ଆଉ ଏଠି ମାନେ ଏ ଜାଗାକୁ ରାସ୍ତା ଥିବ, ଆଉ ଆଗକୁ ଜଙ୍ଗଲ ଅଛି, ବହୁତ ବଡ଼ ଜଙ୍ଗଲ ଅଛି। ସେ ଜଙ୍ଗଲ ଭିତରେ ଯିବାକୁ ହେଲେ ଟିକେ ମାନେ କିଛି ସହଯୋଗ ନେଇକି ଯିବାକୁ ପଡ଼ିବ। ଆଉ ସେ ସହଯୋଗ ନେବା ପାଇଁ ହେଲେ ଆଉ କିଛି ଲୋକ ମାନେ ଏ ଏରିଆର ଲୋକ ନେଇକି ଯିବାକୁ ପଡ଼ିବ। ଆଉ ତ ଆମେ ଆଗକୁ ଯିବା ବୋଲି ଚେଷ୍ଟା କରିଥିଲୁ, କିନ୍ତୁ ଯାଇନି ହେ। କିନ୍ତୁ ଜଙ୍ଗଲ ବର୍ଷା ପାଇଁ ଜଙ୍ଗଲ ମାନେ ଗଛପତ୍ର ଯାକ ସବୁ ତିଆରି ମାନେ ପତ୍ର ଯାକ ସବୁ ବାହାରି ପଡ଼ିଛି। ଆଉ ସେଥିପାଇଁ ଆମେ ଆଗକୁ ଯିବାନି। ଏଠି ମାନେ ବାବା ମଠ ବୋଲଛି, ମାନେ ଗାଁର ଲୋକ ପଚାରିଲା ପରେ ବାବା ମଠ ବୋଲି କୁହାଯାଇଛି। ସେ ବାବା ମଠଟା ଏଠି ଅଛି। ତ ଚାଲନ୍ ଆଗକେ ଆମେ ଯିବା। ଆଗକୁ ଗଲା ପରେ ଆପଣମାନଙ୍କୁ ଅନେକ ପ୍ରକାର ବାବା ମଠର ଦୃଶ୍ୟ ଦେଖମା। ତ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ କରନ୍ତୁ। ଆଉ ଶେଷରେ ଆପଣମାନେ ଜାଣିପାରିବେ ଲୋକେସନ୍ କେଉଁ ଜାଗା, କେଉଁ ଏରିଆ, ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ ଜଣାବି। ତ ଭିଡ଼ିଓଟା ଲାଗି ରହନ୍ତୁ। ଚାଲନ୍ତୁ ଭିଡ଼ିଓଟା ଦେଖି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। जंगल भीतर रही जाएंगे जाएंगे जाएंगे। हाँ बना देवी ना। तो दर्शक बंधु आम आगू टे जा आगू गलापर से मंदिरटा तैयारी होइछे। आ बहुत सुंदर भाव मंदिर तैयारी होइछे। तो सेठी देखिपारे आगू
ଆଉ ସେ ମନ୍ଦିର ପାଇଁ କିଛି ରାସ୍ତା ସୁନ୍ଦର ଭାବରେ ବନା ହେଉଛି। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଲାଗି ରହନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖୁଛି। ଏଠି କାଣା କୁହାଯାଇଛି? ଗୁଣ୍ଡ୍ରି ବାବା ମଠ। ଏଠି ଯଜ୍ଞ ମାନେ କେବେ ହେଇଛି? ମାଘ ମେଲାରେ, ନବାନ୍ନରେ। ହଁ ମାନେ ଆଚ୍ଛା ଆଚ୍ଛା। ଏଠି ମାନେ ବାବା ଏଠି ଯେତେ ମାନେ କାଣା ବୋଲୁଥିଲା କେବେ ଯଜ୍ଞ ଏଟା ହେଉଛି? ମାଘ ମେଲାରେ। ମାଘ ମେଲାରେ ଯଜ୍ଞ ହେଉଛି ନାଇଁ କି? ଆଉ ରାସ୍ତାଘାଟ ଲାଗି ଏଇଟା ସୁବିଧା ହେଇକରି ଲୋକମାନେ ବେଶୀ ବି ଭିଡ଼ ହେଉଛନ୍ତି ନାଇଁ କି? ଆଚ୍ଛା। ତ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମେ ଆସିଥିଲୁ ଗୁଣ୍ଡ୍ରିରେ। ଗୁଣ୍ଡ୍ରି ଯେଉଁଟା କି ବାବା ମଠ ରହୁଛି, ସେ ବାବା ମଠରେ ମାନେ ଆସିକରି ପହଞ୍ଚିଥିଲୁ। ଆଉ ସେ ଜାଗାକୁ ଆସିକି ପହଞ୍ଚିଲା ପରେ ବହୁତ ସୁନ୍ଦର ଜାଗା, ଆଉ ବହୁତ ମାନେ ଜଙ୍ଗଲ ଭିତରେ ରହିଛେ। ଆଉ ଏଠି ମାନେ ସୁନ୍ଦର ଭାବରେ ବନାଯାଇଛି, ଯେଉଁଟାକି ବାବାଙ୍କର ମଠ ବନାଯାଇଛି। ଆଉ ଏଇ ଜାଗାରେ ମାଘ ମେଲାରେ ଯଜ୍ଞ କରାଯାଇଛି। ହଁ, ବାବାଙ୍କର ଏଠି ମାନେ ମାଘ ମେଲା ଦିନ ଯଜ୍ଞ ହେସି। ଆଉ ବହୁତ ପ୍ରକାର ଲୋକ ଭିଡ଼ ରହୁଛନ୍, ଆଉ ପ୍ରବଳ ଭିଡ଼ ରହୁଛନ୍ ସେ ଜାଗାରେ। ହଁ, 4 ଥର ଘିଆ ପୋଡ଼ା ହେଉଛି। ମାଘ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଆଉ ରାକ୍ଷୀ ବନ୍ଧନରେ। ରାକ୍ଷୀ ବନ୍ଧନରେ ମଧ୍ୟ ନୂଆଖାଇ ମାନେ ଯେଉଁଟାକି ଏ ଜାଗାରେ ମାନେ ଘିଅ ପୋଡ଼ାଯାଇଛି। ଆଉ 4 ଥର ବେଲେ କିନ୍ଟା ବାବା? କାର୍ତ୍ତିକ ପୂର୍ଣ୍ଣିମା ଗୋଟେ, ମାଘ ପୂର୍ଣ୍ଣିମା ଆଉ ମାନେ ରାକ୍ଷୀ ପୂର୍ଣ୍ଣିମା। ଆଉ ଏମିତି ଏ ଜାଗାରେ ମାନେ 4 ଥର ମାନେ ଯଜ୍ଞ କରାଯାଏ, ହୋମ ପୋଡ଼ାଯାଏ। ଆଉ ସେଠି ଲୋକ ମଧ୍ୟ ବହୁତ ମାନେ ଭିଡ଼ ରହନ୍ତି। ଆଉ ବହୁତ ଜଙ୍ଗଲ ଭିତରେ ରହୁଛି, ଯେଉଁଟାକି ଗୁଣ୍ଡ୍ରି ଆମର ମାନେ ଯେଉଁ ରାସ୍ତା ରହିଛି ଗୁଣ୍ଡ୍ରି ବେଲେ ଭବାନୀପାଟଣାରୁ କିଛି ନେଲେ ବି ଗୋଟେ 35-40 କିଲୋମିଟର ଭିତରେ ରହୁଛି। ସେ 45 କିଲୋମିଟର ଭିତରେ ସେ ଯଜ୍ଞଟା ହେଉଛି। ଆଉ ତ ଆପଣମାନେ ମଧ୍ୟ ଯିଏ ଆସିବା ପାଇଁ ଚାହୁଁଛନ୍ତି, ଆସିବା ପାଇଁ ଚାହିଁଲେ ସେ ଜାଗାଟା ମାନେ ଲୋକେସନ୍ଟା ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ଟାଇମ୍କୁ ଦେଖେଇବି। ଚାଲନ୍ତୁ ଆପଣମାନଙ୍କୁ ମାନେ ଯଜ୍ଞର ମଣ୍ଡପ ମାନେ ଯେଉଁଟା ରହିଛି, ଯଜ୍ଞ ମଣ୍ଡପ ଯେଉଁଟା ହୋମ କରାଯାଏ, ସେ ଜାଗାଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଭିଡ଼ିଓଟା ଲାଗି ରହନ୍ତୁ। 3, 2, 1, go! एक्चुअली केन ମାନେ କେବେ କେବେ ହେଇସି? माघ पूर्णिमा थरे हेसी। माघ पूर्णिमा गोटे हाँ हाँ पूर्णिमा मेन जात्रा हाँ गुरु जात्रा हाँ हाँ पुष पूर्णिमा हेसी। हाँ एबे राखी बंधन थरे हेबा। हाँ हाँ गोटे स्वीट कहाँ जो गोटे आर गोटे पसंद हाँ बेले 4 थर एने माने यज्ञ होम पड़ा जैसे नहीं क्या?
হ্যাঁ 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 কোনটা মাঝি মালকানগিরি এখানে মন লোক এখন আর আমার তুমি না কেন এটা ভল করে টিকে দুজোর মারবার শুধু করে ষোলো না টাইম পচে হোক বরবর নাই হয় খবর নেই টাইম পচে হোক টাইম হলে করে বুঝতে চলবা রেনকোট রাবার করে দিমু আগে